ବୋଉ ବସିଛନ୍ତି। ନା ଆଜି ଟିକେ ରାକ୍ଷୀ ପୂର୍ଣ୍ଣିମା ବିଷୟରେ କହିଲେ। ଆଜି ରାକ୍ଷୀ ପୂର୍ଣ୍ଣିମା ତ ଆମର ଗାଁ ଘରେ ସକାଳୁ ଆମର ହଳିଆ ମୁଣ୍ଡାକୁ ଘାସ କାଟିକି ଆଣନ୍ତି। ଆମେ ପିଠାପଣା କରୁ, ଫୁଲ ଗୁନ୍ଥୁ, ଆମର ବଳଦ ପୂଜା କରୁ। ବଳଦ ପୂଜା ବୋଲି ଆମେ ବଳଦ ପୂଜା କରୁ। ହଳ କରୁ, ବଳଦ ଯେତେବେଳେ ଚଳିକି ଆସିବେ ତାକୁ ସମ୍ପୁଡ଼ି ଖାଇବାକୁ ଦେବୁନି। ସେ ଆସିଲା ସବୁଠୁ ତାକୁ ହଳଦୀ ପାଣି ତାଙ୍କ ଗୋଡ଼ ଧୋଇଦେବୁ, ଶିଙ୍ଗ ଘିଅରେ ପୋଛି ଦେବୁ, ଚନ୍ଦନ ସିନ୍ଦୁର ସବୁ ନଗେଇକି ଘିଅ ଦୀପ ଜାଳିଦେବୁ, ତାକୁ ବେକରେ ଫୁଲମାଳ ଦେବୁ, ଦେଇକି ଯେଉଁ ବନ୍ଦାପନା କରିକି ତାକୁ ପିଠା ଖୋଇଦେବୁ। ପିଠା ଖୋଇଦେବୁ ବଳଦକୁ କରିକି ବଳଦ ପୂଜା। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ବାନ୍ଧିଦେଲେ ରାକ୍ଷୀ ବଳଭଦ୍ରକୁ। ଆଉ ଆମେ ଏମିତି କ'ଣ, ଆମ ଘରେ ଯେଉଁ ଠାକୁର ଅଛି ଆମେ ତାଙ୍କୁ ରାକ୍ଷୀ ଦେଉ। ରାକ୍ଷୀରେ ଆମେ କ'ଣ ବାନ୍ଧିବୁ, ତାଙ୍କ ହାତରେ ଥୋଇଦେଉ ତାଙ୍କ ପାଖରେ ରାକ୍ଷୀ। ଆଉ ଏମିତି ବଳଦ ପୂଜାପୂଜି କରୁ, ପିଠାପଣା କରିକି ଗାଈରୁ ଗାଇଲାକୁ ଘାସ କାଟିକି ହଳିଆ ମୁଣ୍ଡାଠି ରଖିଦେଉ, ଘାସ ପକାଇଦେଉ, ତାଙ୍କ ଗାଈ ଗଲାବେଳେ ଖାଆନ୍ତି। ଏମିତି ପିଠାପଣା କରି ଦିଆ କରି ଖିଆପିଆ କରୁ। ବଳଦ ପୂଜାରେ ଭାଇ ଭଉଣୀ ସବୁ ରାକ୍ଷୀ ବନ୍ଧାବନ୍ଧି ହେଉଛି। ଆଉ ଭଉଣୀମାନେ ବାନ୍ଧିବେ, ମିଠା ଖୋଇବେ, ଫୁଲ ଲଗେଇଦେବେ, ଚନ୍ଦନ ସିନ୍ଦୁର ଲଗେଇଦେବେ। ଭାଇମାନଙ୍କୁ କରିକି ଏମିତି ଗୋଟେ ଉତ୍ସବ ହୁଏ ଆଉ, ଖୁସି ଅଛି ଆଉ।